We are fully committed on the Jagat Singhpur project. We are getting full support from the entire machinery within the state of Odisha. Mr. Jindal, I'm interested for you to start work on the Jagat Singhpur project as soon as you possibly can. Jindal prakalpa ku nei padma ghunchi ghunchi jauchi. 3 barshare 3 inch bi kaam aage. ରାଜ୍ୟରେ ପୁଣି ବଡ଼ ପୁଞ୍ଜିନିବେଶର ସ୍ୱପ୍ନ ଦେଖାଇଲେ ସରକାର 3 ବର୍ଷ ପରେ ପୁଣି ଜିନ୍ଦଲର ବଡ଼ ପୁଞ୍ଜିନିବେଶ ପ୍ରସ୍ତାବକୁ ଜୀବନ୍ୟାସ ଦେଇଛନ୍ତି ରାଜ୍ୟ ସରକାର ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସାଜନ ଜିନ୍ଦଲଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ କରୋନା କାଳରେ ନିବେଶର ବଡ଼ ଆଶା ଦେଖାଇଛନ୍ତି ରାଜ୍ୟ ସରକାର ପୋସ୍କର ବାଇ ବାଇ ପରେ ଏଥର ଅଧିଗ୍ରହଣ ହୋଇଥିବା ଜମିକୁ ଜିନ୍ଦଲକୁ ଦେବାକୁ ସ୍ଥିର କରିଥିଲେ ସରକାର ପାରାଦୀପ ଜଟାଧାର ନିକଟରେ ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ପାଇଁ 2017 ଜୁନ୍ ମାସରେ ହାଇ ଲେଭଲ କ୍ଲିୟରାନ୍ସ ଅଥରିଟି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲେ କମ୍ପାନୀ ଏଠାରେ 10 ମିଲିୟନ୍ ଟନ୍ ଷ୍ଟିଲ୍ ଉତ୍ପାଦନ ନେଇ କାରଖାନା ବସାଇବାକୁ ସରକାରଙ୍କ ସହ ଚୁକ୍ତି ଥିଲା 50,000 କୋଟିର ପ୍ରକଳ୍ପରେ 30,000 ଲୋକଙ୍କ ନିଯୁକ୍ତି ନେଇ ବଡ଼ ଘୋଷଣା କରିଥିଲେ ରାଜ୍ୟ ସରକାର ଆସନ୍ତା 4 ବର୍ଷରେ କାମ ସାରିବାକୁ ନିଷ୍ପତ୍ତି ନେଇଥିଲେ ସରକାର ଏହାରି ଭିତରେ 3 ବର୍ଷ ସରିଲାଣି କିନ୍ତୁ ପ୍ଲାଣ୍ଟ କଥା ତ ଛାଡ଼ କମ୍ପାନୀ ବାଉଣ୍ଡ୍ରୀ ୱାଲ୍ ବି ତିଆରି କରିନାହାନ୍ତି ତେଣୁ ଲୋକଙ୍କର ଯେଉଁ ସମସ୍ୟା ଅଛି ସାଧାରଣ ଲୋକ ଏଠି ପାନ ଧାନ ମିନୁକୁ ନେଇ ଚଳୁଥିଲେ ଇଏ ତଳେ ଜିନ୍ଦଲ ହେଲେ ଏ ସମସ୍ୟା ସବୁ ନଷ୍ଟ ହୋଇଯିବ ତେଣୁ ନୂଆ ଜୀବିକା ପାଇଁ ଜିନ୍ଦଲ ଏଠି ସାଧାରଣ ଲୋକଙ୍କ ସହିତ ଭେଟୁ ସାଧାରଣ ଗରିବ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ଅନୁଧ୍ୟାନ କରୁ ତାପରେ ଏଠି କମ୍ପାନୀ କରିବା ଆମେ ବିରୋଧ କରିବୁ ଯଦି କମ୍ପାନୀ ଏ କଥାକୁ କହି ପର ମୁହୂର୍ତ୍ତରେ କିଛି ରାଜନୈତିକ ମୁସ୍ଲିମ ନେତାଙ୍କ କଥାରେ ଭାସି ଯାଇକିରି ଏଠି ଲୋକଙ୍କ ଗରିବ ଲୋକଙ୍କ ହଇରାଣ କଲା ତାହେଲେ ପୁଣି ପୁନର୍ବାର ଆମେ ପୋସ୍କୋ ଭଳି ଆନ୍ଦୋଳନକୁ ଓହରିବୁ ଇଡ୍କୋ ପକ୍ଷରୁ ଜମି ହସ୍ତାନ୍ତର ହେବା ପୂର୍ବରୁ ପୋସ୍କୋ ପାଇଁ ଯେଉଁ ସର୍ତ୍ତାବଳୀ ଥିଲା ଜିନ୍ଦଲ ପାଇଁ ସମାନ ସର୍ତ୍ତାବଳୀ ରଖିଛନ୍ତି ରାଜ୍ୟ ସରକାର ପୋସ୍କୋ ପାଇଁ ଅଧିଗ୍ରହଣ ହୋଇଥିବା 1,253 ହେକ୍ଟର ଜମି ମଧ୍ୟରୁ 1,073 ହେକ୍ଟର ଜମି ଜେଏସ୍ଡବ୍ଲ୍ୟୁକୁ ଦିଆଯିବ ବାକି 169 ହେକ୍ଟର ଜମି ଜଙ୍ଗଲ ବିଭାଗକୁ ଫେରାଇ ଦେବେ ରାଜ୍ୟ ସରକାର ସୂଚନା ମୁତାବକ ପ୍ରକଳ୍ପ ପାଇଁ କୁଚଙ୍ଗ ବ୍ଲକର ପାଖାପାଖି 400 ଲୋକ ପ୍ରଭାବିତ ହେବେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିରୋଧ ଜାରି ରହିଛି ଜେଏସ୍ଡବ୍ଲ୍ୟୁ ପ୍ରତିରୋଧ ସଂଗ୍ରାମ ସମିତି ପକ୍ଷରୁ ପ୍ରତିବାଦ ଆରମ୍ଭ ହୋଇଯାଇଛି ଇଣ୍ଡଷ୍ଟ୍ରି କରିବା ପାଇଁ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆମେ ଏହାକୁ ସ୍ୱାଗତ କରୁ ସମଭିତ୍ତିକ ଇଣ୍ଡଷ୍ଟ୍ରି କରାଯାଉ ଯେଉଁଭଳି ଭାବରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହୋଇଥିଲା ଆଉ ଜମି ଜମି ଯେଉଁ ସ୍ଥିର କରୁଛନ୍ତି ଆମେ ଏଇଠି ଖାଲି କହୁନୁ ଯେ ଏଇ ଯେଉଁ ଶସ୍ୟ ସମଳ ଯାହାକୁ ନଷ୍ଟ କରି ଇଣ୍ଡଷ୍ଟ୍ରି କରାଯାଉ ବୋଲି ଆମେ ତ ବିରୋଧ କରୁଛୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଯେ ଏ ଜାଗାରେ କୌଣସି ପ୍ରକାର ଶିଳ୍ପ କରାଇ ଦିଆଯିବ ନାହିଁ ଆମର ଏଠିକାର ଲୋକ କୌଣସି ମାନେ ମାଇଗ୍ରାଣ୍ଟ ଲେବର ହୋଇ କୌଣସି ରାଜ୍ୟକୁ ଯାଆନ୍ତିନି ଯେହେତୁ ଗୋଟେ ଗୋଟେ କୃଷି ଅର୍ଥନୀତି ଅଛି ପାନ ଅଛି ଧାନ ଅଛି ମିନ ଅଛି ତେଣୁ ଯଦି ବି କୌଣସି ଗୋଟେ ସମସ୍ୟା ଆସିଛି ତା'ର ସମାଧାନ ସରକାର କରନ୍ତୁ ଯେମିତି ବର୍ଜିଙ୍କୁ ମାନେ ଏହି ସମୟରେ ତାଙ୍କୁ ସହାୟତା ରାଶି ଦିଅନ୍ତୁ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ନେଇ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ସ୍ୱପ୍ନ ଦେଖାଇ ଚାଲିଥିବା ବେଳେ ମୁହଁ ମୋଡ଼ି ଚାଲିଯାଉଛନ୍ତି ବଡ଼ ବଡ଼ ପ୍ରକଳ୍ପ କେବଳ ପୋସ୍କୋ ନୁହେଁ ଆର୍ସେଲର ମିତଲ ଜମି ଅଧିଗ୍ରହଣରେ ବିଳମ୍ବ ହେବାରୁ ପ୍ରକଳ୍ପରୁ ଓହରି ଯାଇଛି ଏବେ ପ୍ରଶ୍ନ ଉଠୁଛି ପୋସ୍କୋ ଭଳି ଜିନ୍ଦଲ ବିରୋଧର ସାମ୍ନା କରି ଚାଲିଯିବନି ତ ବ୍ୟୁରୋ ଇନ୍ କୋର୍ଟ ସହ ଜଗତସିଂହପୁର ବବ୍ରୁ ବାହନ ରାଉତଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍